ଗରିବ ଝିଅକୁ କରିବ କିଏ ନେଇ ଯାଇଛି ବିଧାନସଭା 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 ଷଣ୍ଢ ପେଟ ତଳେ ନାଲି କଲମ ସୁନସାନ ପାଇକିନା ଲଙ୍ଗଳା ମାଇକିନା ଧୀରେ ଚଲା ଧୀରେ ଚଲା ଧୀରେ ଚଲା ଧୀରେ ଚଲା ମୁଁ ନଥିଲି କଲା କିଏ ଚପଲ ଛାଡ଼ି ଗଲା କିଏ ନଡ଼ିଆ ଗଛକୁ ଧାଡ଼ିକି ଧାଡ଼ି ଟୋକି ବହିଛି ବିହାରକୁ ଭାଡ଼ି ସାଡ଼ୁ ଆଇଲା କାଳିଆ ଷଣ୍ଢ ପୁରେଇ ଦେଲା ନାଲିଆ ବାଣ୍ଡ ନାଲିଆ ବଣ୍ଡ ନାଲିଆ ବଣ୍ଡ ନାଲିଆ ବଣ୍ଡ ହେଇ ଆଇଲା ନାଲିଆ ବଣ୍ଡ ନାଲିଆ ଆମ୍ବ ସହିତ କଳା ଆମ୍ବର ବାଣ୍ଡ ବଢ଼ାବଢ଼ି ବାଣ୍ଡ ବଢ଼ାବଢ଼ି ବାଣ୍ଡ ବଢ଼ାବଢ଼ି ମାଲୋ ଘେଇଲେ ଲଗଡ଼ା ଗେଇ ଖଟା ନ ମିଳିଲେ ନାଇଁ ଲଗଡ଼ା ଗେଇ ବାଣ୍ଡବର ଉଠିଲାଣି ଏତେ ଜାକି ହଉ କାଇ ବାଣ୍ଡବର ଉଠିଲାଣି ଏତେ ଜାକି ହଉ କାଇ ଆହା